ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ କୋର୍ଟରୁ ୱାରେଣ୍ଟ ଆଣି ଆମେ ଗତକାଲି ଶ୍ରୀ ନାରାୟଣ ଚନ୍ଦ୍ର ନାୟକ ଓଏସ୍ ସବ୍ କଲେକ୍ଟର କାମାକ୍ଷା ନଗରଙ୍କର ଭୁବନେଶ୍ୱର ଭଦ୍ରକ ଢେଙ୍କାନାଳ ଏବଂ ବାରିପଦାରେ ଥିବା ତାଙ୍କର ନିଜର ବାସଗୃହ ଏବଂ ତାଙ୍କ ରିଲେଟିଭମାନଙ୍କ ଘର ଅଫିସ୍ ଇତ୍ୟାଦି ଆମେ ସର୍ଚ୍ଚ କରିଥିଲୁ ଆଉ ସର୍ଚ୍ଚରେ ଆମେ ଯାହା ପାଇଥିଲୁ ସେଥିରେ ଭୁବନେଶ୍ୱରରେ ଗୋଟେ ତିନି ମହଲା କୋଠା ଆଉ ଭଦ୍ରକରେ ଗୋଟେ ତିନି ମହଲା କୋଠା ଆଉ ଭଦ୍ରକରେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଦୁଇ ମହଲା କୋଠା ମଧ୍ୟ ପାଇଥିଲୁ ଆଉ ତାଙ୍କର ବିଭିନ୍ନ ବ୍ୟାଙ୍କରେ ଥିବା ଜମା 37.5 lakhs ବ୍ୟାଙ୍କ ଜମା ଆଉ 366 gram ସୁନା ଆଉ ଅନ୍ୟାନ୍ୟ ସବୁ ଯାହା ବି ସାମଗ୍ରୀ ସବୁ ମିଳିଥିଲା ସେସବୁର ଆଜି ତଦନ୍ତରୁ ଯାହା ଜଣାପଡ଼ିଲା ସିଏ 130% ଆୟବହିଭୂତ ସମ୍ପତ୍ତି ତାଙ୍କ ଆୟ ଠାରୁ ଅଧିକ ରଖିଛନ୍ତି ସେ ସେଥିରେ ତାଙ୍କୁ ଆଜି ଗିରଫ କରାହେଇଛି ଆଉ ଏବେ କୋର୍ଟ ଚାଲାଣ କରାଯିବ ଆଉ ଆମେ ଭିଜିଲାନ୍ସ ସେଲ୍ କେସ୍ ନମ୍ବର 13 ଡେଟେଡ୍ 19/11/2024 ଅଣ୍ଡର ସେକ୍ସନ୍ 13(2)(13(1)(b)(12)PC Act ଶ୍ରୀ ନାରାୟଣ ଚନ୍ଦ୍ର ନାୟକ ଏବଂ ତାଙ୍କ ସ୍ପାଉସ୍ଙ୍କ ଏଗେନଷ୍ଟରେ ଏଫ୍ଆଇଆର୍ ରୁଜୁ ହୋଇଛି ଏବେ କିଛି ସମୟ ମଧ୍ୟରେ ସେ କୋର୍ଟ ଚାଲାଣ